ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି କହିଛନ୍ତି, ତୁ କ'ଣ କରିବୁ? ଯାଇକି ସମସ୍ତଙ୍କୁ ଘର ଲୋକଙ୍କୁ କହିଦେବୁ, ଯାଉନୁ ଯା କହିଦେବୁ। ଆଉ ତୋ କଥା କିଏ ବିଶ୍ୱାସ କରିବ? ବିନା ପ୍ରମାଣରେ ତୋ କଥା କେହି ବି ବିଶ୍ୱାସ କରିବେନି। ଆଉ ତୁ ଏଠୁ ଗଲୁ ଯା, ମୋତେ ନିଦ ମାଇଲାଣି, ଯାଉନୁ, ଏଠି କ'ଣ ପାଇଁ ଛିଡ଼ା ହେଇଛୁ? ଚିକିକି କହୁଛନ୍ତି ଯେମିତି ରାଗିକି ରୁହି। ତ ଚିକି ଯାଇକି ପୁଣି ଅଟକି ଯାଇଛନ୍ତି। ତ ରୁହି କହିଛନ୍ତି, ଆରେ ବାବା, ଯାଉ ଯାଉ ପୁଣି କ'ଣ ପାଇଁ ଅଟକି ଗଲୁ? ତୋର କ'ଣ ହେଲା? ଯା, ମୁଁ ତୋତେ କହିଲି ବା, ଯିବୁ ନା ସେ ବୁଢ଼ୀକି ମୁଁ ଚିଲେଇକି ଡାକିବି? ଡାକିବି ଏବେ, ଯା କହିକି ସେ ଧକ୍କା ମାରି ଦେଇଛନ୍ତି ଚିକିକୁ। ଆଉ ଚିକି ଘରୁ ବାହାର କରି କବାଟ ବନ୍ଦ କରିଦେଇଛନ୍ତି। ଚିକି ବାହାରେ ଛିଡ଼ା ହେଇକି କହୁଛନ୍ତି, ମୋ ପାଖରେ ସିନା କିଛି ପ୍ରମାଣ ନାହିଁ ତୋ ସତ ଧରିବା ପାଇଁ, କିନ୍ତୁ ମୋ ସାହସ ବହୁତ ଅଛି। ଆଉ ମୋର ସାହସର ରାଣ ଖାଇ କହୁଛି ତତେ, ମୁଁ ନା ତୋ ସତ ବାହାର କରିକି ହିଁ ରହିବି। ତ ଏପଟେ ରୁହି କ'ଣ କରିଛନ୍ତି? ଭିତରେ ଏପଟ ସେପଟ ହେଇ କହୁଛନ୍ତି, ଓ ଗଡ଼୍, ମୁଁ ମୋ ସତ ନିଜ ମୁହଁରେ ମାନିଗଲି। କ'ଣ ଦରକାର ଥିଲା ସବୁ କଥା କହିବାରେ? ହେ ଭଗବାନ, ଏବେ ମୁଁ କ'ଣ କରିବି? ଓ ଗଡ଼୍, ଏବେ ମୁଁ କ'ଣ କରିବି ମୁଁ ନିଜେ ବୁଝିପାରୁନି କହିକି ସେ ପୁରା ବ୍ୟସ୍ତ ହେଇକି ଏପଟ ସେପଟ ଯେମିତି ହେଉଛନ୍ତି ରାଗିକି। ତ ଏପଟେ କ'ଣ ହେଇଛି ନା ଶୋଇଛନ୍ତି ରାମ। ରାମଙ୍କର ନିଦ ଯେମିତି ଭାଙ୍ଗିଛି, ସକାଳ ହେଇଛି। ତ ରାମ ଉଠିକି ପ୍ରଥମେ ଦେଖିଛନ୍ତି ଚିକି ସୋଫା ଉପରେ ଶୋଇଛନ୍ତି ତାଙ୍କ ସାମ୍ନାରେ। ତ ରାମ କ'ଣ କରିଛନ୍ତି? ଉଠିକି ତାଙ୍କ ପାଖକୁ ଆସୁଛନ୍ତି ଆଉ ତାଙ୍କୁ ଯେମିତି ଦେଖୁଛନ୍ତି, ଲାଇଟ୍ ତାଙ୍କ ମୁହଁରେ ପଡ଼ିବାରୁ ଚିକି କ'ଣ ନିଦ ଟିକେ ଭାଙ୍ଗିଯିବାରୁ ରାମ ତାଙ୍କ ସେ ଲାଇଟ୍ ଆଗରେ ଛିଡ଼ା ହେଇ ପଡ଼ୁଛନ୍ତି। ଚିକି ପୁଣି ଶୋଇପଡ଼ୁଛନ୍ତି। ରାମ ଟିକେ ପୁଣି ସାଇଟ୍ ହେଇଗଲା ବେଳକୁ ଲାଇଟ୍ ତାଙ୍କ ମୁହଁରେ ପଡ଼ୁଛି, ଚିକି ପୁଣି ଉଠି ପଡ଼ୁଛନ୍ତି। ତ ରାମ ପୁଣି ଲାଇଟ୍ ଆଗରେ ଛିଡ଼ା ହେଇଯାଉଛନ୍ତି। ଏମିତି ହେଲା ପରେ ଗୋଟେ ସେଇଠି ରୋମାଣ୍ଟିକ୍ ସଙ୍ଗ୍ ହେଇଛି। ତାପରେ ରାମ କ'ଣ କରିଛନ୍ତି? ଚିକିକୁ ନିଜେ ଉଠେଇକି ଆଣିକି ଯେମିତି ବେଡ଼୍ ଉପରେ ଶୋଇ ଦେଉଛନ୍ତି। ଚିକିକୁ ଡରିକି କହୁଛନ୍ତି, ହେ ମମି। ତାଙ୍କୁ ପୁରା କୁଣ୍ଢେଇ ପକାଇଛନ୍ତି। ତ ଏହାପରେ ରାମ କହୁଛନ୍ତି, ଆଉ ତମ ମମି ଆଜ୍ ଅଲୱେଜ୍ ଏଠି ନାହାନ୍ତି। ତ ଚିକି କହୁଛନ୍ତି, ତମେ ଅଛ ନା ଆଜ୍ ଅଲୱେଜ୍। ତ ଏହାପରେ ସେ ହସିଛନ୍ତି। ତ କହିଛନ୍ତି, ଚିକି, ତମେ କ'ଣ ପାଇଁ ସୋଫା ଉପରେ ଶୋଇଥିଲ? କ'ଣ ହେଇଥିଲା? ତ ଚିକି କହୁଛନ୍ତି, ନାଇଁ ଇଂଲିଶ ମିଡ଼ିୟମ୍, ମୋତେ ନିଦ ହେଉନଥିଲା, ତ ମୁଁ ଟିକେ ସୋଫା ଉପରେ କେତେବେଳେ ବସିକି ନିଦ ଲାଗିଯାଇଛି, ମୁଁ ଜାଣିପାରିନି ଇଂଲିଶ ମିଡ଼ିୟମ୍। ତ ରାମ କହୁଛନ୍ତି, ତମେ କ'ଣ ଖରାପ ସ୍ୱପ୍ନ ଦେଖିଲ କି? ହଉ, ତମେ ଯଦି ଏମିତି ଖରାପ ସ୍ୱପ୍ନ ଦେଖିବ, ତାହେଲେ ମୁଁ ଛୁଟି କରିକି, ସତ କହୁଛି, ମୁଁ ତମ ସାମ୍ନାରେ ବସିକି ରହିବି ଏମିତି ହେଲା ସବୁଦିନ। ତ ଚିକି ଯେମିତି ହସି ଦେଇଛନ୍ତି। ତ ରାମ କହୁଛନ୍ତି, ମୋତେ ସତ କଥା କହିଲ ଚିକି, ତମେ କେଉଁ କଥାକୁ ନେଇକି ଟେନସନ୍ ଅଛ କି? କିଛି ହେଇଛି କି? ତ ଚିକିକୁ ମନେ ମନେ ଭାବିଛନ୍ତି, ଇଂଲିଶ ମିଡ଼ିୟମକୁ ସବୁ କଥା କହିଦେବାଟା ଠିକ୍ ହେବ ରୁହି ବିଷୟରେ, କିନ୍ତୁ ନାଇଁ, ଏବେ ନୁହେଁ। ରୁହି କହିଛି ନା, ଯଦି ତମେ ଏମିତି କହିଦେଉ ତାହେଲେ ଘର ଲୋକ ଅଲଗା ହେଇଯିବେ ସବୁ, ଆଉ ବୁଢ଼ୀ ସୁଇସାଇଡ଼୍ କରିଦେବ, ନହେଲେ ବନ୍ଧୁକ ଫୁଟେଇ ମରିଯିବ। ତ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍, ହଁ ହେଇଛି ବହୁତ ବଡ଼ ପ୍ରୋବ୍ଲେମ୍, କିନ୍ତୁ ମୁଁ ନିଜେ ୟାକୁ ହ୍ୟାଣ୍ଡେଲ୍ କରିନେବି। ଯଦି ଦରକାର ପଡ଼ିଲା ମୁଁ ତୁମକୁ ନିଶ୍ଚିନ୍ତ କହିବି। ତ ରାମ କହୁଛନ୍ତି, ପ୍ରମିସ୍? ପିଙ୍କି ପ୍ରମିସ୍। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।